କବିତାର ଶୀର୍ଷକ ପୁରୁଷ। ସେ ପୁରୁଷ ଥିଲା। ଦିନେ କଣ୍ଢେଇ କିଣିବାକୁ ଜିଦ୍ କରି ଦୋକାନ ସାମ୍ନାରେ ମାଠାରୁ ଦୁଇ ଚାପୁଡ଼ା ଖାଇବା ପରେ ବନ୍ଧୁକ ସହ ଖେଳିବାକୁ ବାଧ୍ୟ ହୋଇଥିଲା। ସେ ପୁରୁଷ ଥିଲା, କିନ୍ତୁ ଶୃଙ୍ଗାର କରିବା ତାର ବେଶ ପସନ୍ଦ ଥିଲା। ପୁରୁଷଟିଏ ଶୃଙ୍ଗାର କରିପାରିବନି, ତାକୁ ସୁନ୍ଦର ଦିଶିବା ମନା, ଏକଥା ତାକୁ ବୁଝାଇବା ପରେ ଶେଷରେ ଘରୁ ତଡ଼ା ଖାଇ ଆଜୀବନ ହିଞ୍ଜଡ଼ା ବୁଲାଇଲା। ସେ ପୁରୁଷ ଥିଲା। ଜନ୍ମ ବେଳେ ସବୁ ମଣିଷ ଛୁଆ ଭଳି ସେ ବି କାନ୍ଦିଥିଲା, କିନ୍ତୁ ସମାଜ ତାକୁ ବୁଝେଇଲା ପୁରୁଷଟିଏ କାନ୍ଦି ପାରିବନି, କଠୋର ହେବା ତାର ଧର୍ମ। ମାନବୀୟ ଗୁଣକୁ ସଂଯତ କରିସାରି ସେ ଧୀରେ ଧୀରେ ପଥର ହୋଇଗଲା। ଏ ସମାଜ ପାଇଁ ସେ ଏବେ ଆଉ ପୁରୁଷ ନଥିଲା, ମଣିଷ ବି ନଥିଲା। ସମାଜ ବନେଇଥିବା ଗୋଟେ ବସ୍ତୁ ପାଲଟି ସାରିଥିଲା, ଗୋଟେ କାଠ ପୁତୁଳା ହୋଇସାରିଥିଲା ସେ। ଏବେ ତାକୁ ପୁରୁଷ କୁହାଯିବ ନା ମଣିଷ କୁହାଯିବ, ସେ ନିଜେ ଭାବୁଥିଲା।